ନମସ୍କାର ବନ୍ଧୁ। ବର୍ଷା ଭିଜା ରାତି, ଅନେକ ସମୟ ହେଲାଣି। ସ୍ମୃତି ମୋର ନିଝୁମ ରାତିର ସାଥୀ ଚ୍ୟାନେଲ ମାଧ୍ୟମରୁ ଆଜି ଏକ ନୂଆ ଛୋଟ କାହାଣୀଟିଏ ନେଇ ଆପଣମାନଙ୍କ ପାଖକୁ ଧାଇଁ ଆସିଛି। ବନ୍ଧୁ, ମୁଁ ସେମିତି କିଛି ବଡ଼ ଲେଖକ ନୁହେଁ ବନ୍ଧୁ, କିନ୍ତୁ ସବୁବେଳେ ପ୍ରୟାସ କରିଛି ନିଜର କଲମ ମୁନରୁ ନିଜର ମନ କଥା କହିବା ପାଇଁ। ଆଶା ଆପଣମାନେ ନିଶ୍ଚୟ ଶୁଣିବେ। କାହାଣୀଟିର ଶୀର୍ଷକ ହେଲା ମୁଁ ଜାଣେ ନା ସେ ପ୍ରେମର ସ୍ପର୍ଶ। ମୁଁ ଜାଣେ ନା ସେ ପ୍ରେମର ସ୍ପର୍ଶ। କାହିଁକି କେଜାଣି ତୁମକୁ ଦେଖିଲା ପରଠାରୁ ନିଜ ମମତାରୁ କିଛି କିଛି ଟାଣି ହୋଇଯାଏ। କିଏ ତମେ, କିଏ ମୁଁ? କ'ଣ ବା ଆମ ପରିଚୟ? କ'ଣ ବା ଆମ ସମ୍ପର୍କ? ଅଚିହ୍ନା ମୁହଁ, ଅଚିହ୍ନା ଚେହେରା। ଆଖି ଦୁଇଟି ଦେଖିଲେ ଯେମିତି ଲାଗେ ଆଶାର ଭରା ନଈଟିଏ ପରି, ସତେ ଯେମିତି କାହା ଅପେକ୍ଷାରେ ଅଛି ଚାଟକଟେ ପରି। ଆମେ ଦୁଇ ଜଣ ମୌନ, କିନ୍ତୁ ଏମିତି ଲାଗୁଥାଏ ଅନେକ ଦିନ କ୍ଷୁଧାର ଆଜି ପରିସମାପ୍ତି ଘଟିଛି। ସେ ତାର ସମ୍ପୂର୍ଣ୍ଣ ପ୍ରେମକୁ ସମର୍ପିତ ଦେଉଥିଲା ମୋ ଆଖିରେ। ମୁଁ କିନ୍ତୁ ନୀରବ, ଖାଲି ହୃଦୟର ଗଭୀରତମ କୋଣରେ ଅନେକ ପ୍ରଶ୍ନବାଚୀର ଝଡ଼। ଯେମିତି ମୁଁ ପରିଲକ୍ଷିତ କରୁଥିଲି ତା ଆଖିରେ ମୋ ପାଇଁ ଯେଉଁ ପ୍ରେମ ଥିଲା, ତାହା ମୋ ପାଇଁ ସ୍ୱତନ୍ତ୍ର, ସୁରକ୍ଷିତ ଆଉ ସଂରକ୍ଷିତ। ମୋ ପାଇଁ ସେ ଥିଲା ମୋ ମନର ମାନସୀ ଆଉ ପ୍ରୀତିର ପାର୍ବତୀ। ମୁଁ ଯେତେ ପାଖରୁ ମୋ ହୃଦୟ ଭିତରେ ଅନୁଭବ କରୁଥିଲି ତାର ସ୍ୱାର୍ଥହୀନ ନିଷ୍କପଟ ପ୍ରେମକୁ, ସେ ମୋ ଠାରୁ ସେତିକି ବ୍ୟବଧାନ ରଖି ଚାଲୁଥାଏ। ତାକୁ ନେଇ ମୋ ଆଖିରେ ଅନେକ ସ୍ୱପ୍ନ ଥିଲା। ଆଉ ମୋ ମାନସ ପଟରେ କିଛି ଖଟା ମିଠା ପ୍ରଶ୍ନର ଦୁମଦୁମିର ନାଦ, ମୋ ଭିତରେ ଝଡ଼ର ଆହ୍ୱାନ। ପ୍ରକୃତି ଆଉ ପୁରୁଷ, କିଏ କାହାକୁ ଝୁରେ, କିଏ କାହାର ଅଭିସାରିକା ରଚେ, କିଏ କାହାର ପ୍ରଣୟ ପ୍ରାର୍ଥୀ? ଏହା ଏକ ଅମୀମାଂସିତ ପ୍ରଶ୍ନ, ହେଲେ ଏହାର ଉତ୍ତର କ'ଣ ଅସମ୍ଭବ? କିନ୍ତୁ ସମ୍ଭବ। ନଦୀ ଯେଉଁ ବାଟ ଦେଇ ବହିଗଲେ ମଧ୍ୟ ତାହାର ଅନ୍ତିମ ଲକ୍ଷ୍ୟ ହେଉଛି ସାଗର ସଙ୍ଗମ। ସାଗର ଯେତେ ଗୁରୁ ଗମ୍ଭୀର ହେଲେ ମଧ୍ୟ ନିଜର ବ୍ୟାକୁଳ ବାହୁ ମେଲି ନିମନ୍ତ୍ରଣ ଦିଏ ନଦୀକୁ, ଏକ ଫଳର ପ୍ରଲୋଭନରେ, ବସନ୍ତର ଆଗମନରେ। ଦୁହେଁ ଦୁହିଁଙ୍କୁ କରନ୍ତି ଏକ ଅଭିନ୍ନ ଯୁଗ୍ମ। ଦୁଃଖର ବିନାଶରେ କାମନାର ବିନାଶ, ଆଶା ହିଁ ଦୁଃଖର କାରଣ। ଏଇ ତ ସଂସାର ସତ୍ୟଶିବ ସୁନ୍ଦର ନା ଆଜ୍ଞା? ନଦୀ ଯେତେବେଳେ ତାର ପୂର୍ଣ୍ଣ ଯୌବନ ଲାଭ କରେ, ଆଉ ଯେତେବେଳେ ତାକୁ ଯୌବନର ପ୍ରଥମ ଛୁଆଁରେ ସେ ଉତ୍ଫୁଲ୍ଲିତ ହୁଏ, ସେ ତାର ଅଙ୍କା ବଙ୍କା ରାସ୍ତା ସେ ନିଜେ ନିର୍ଣ୍ଣୟ କରେ ବନ୍ଧୁ। ବଡ଼ ମତୁଆଲା ନିଶାରେ ସେ ବହି ଚାଲେ, ତାର ଦିଗ ସେ ନିଜେ ନିର୍ଣ୍ଣୟ କରେ। ସତରେ ଯେମିତି ଲାଗେ କି ପରାଣ କଥା କହି ତାର ମନର ମଣିଷକୁ ସମ୍ବୋଧନ କରିବେ ସେ ନିଜେ ଜାଣିନଥାଏ। ଆଉ ଯେତେବେଳେ ସେ ନିଜକୁ ସାଗର ସଙ୍ଗମ କରେ, ସେ ପୂର୍ଣ୍ଣ ମାତ୍ରାରେ ନିଜକୁ ସାଗର ପାଖରେ ସମର୍ପିତ ଦେଇଥାଏ। ଯୌବନ ଅବସ୍ଥାରେ ତାର ଯେଉଁ ରାଗ, ଅହଙ୍କାର, ଅଭିମାନ ସବୁକିଛି ଥାଏ, ଆଉ ଯେତେବେଳେ ଲମ୍ଫ ମାରେ ସେ ସାଗର ମଧ୍ୟକୁ, ସବୁକିଛି ପଛରେ ଛାଡ଼ିଯାଏ। ଖାଲି ସେ ସବୁ ପରିଣତ ହେଇଯାଏ ଏକ ଅନୁରାଗରେ। ସତେ ଯେମିତି ଅନେକ ଦିନର ବ୍ୟବଧାନ ପରେ ଆଜି ସମାଧାନ ଘଟିଛି ବନ୍ଧୁ। ତାପରେ ସେ ହୋଇଯାଏ ସ୍ଥିତପ୍ରଜ୍ଞ। ଯୁଆଡ଼େ ଦେଖେ ଖାଲି ମୌନତାର ପ୍ରତିଶବ୍ଦ। ଭାସି ଆସେ ସେ ସାଗର ଭିତରେ, ନିଜକୁ ହଜାଇ ସାରିଲା ପରେ ଆଉ ସେ ନିଜକୁ ପାଏ ନା, ଖାଲି ପାଏ ସରଳତା ଏବଂ ଏକ ଐଶ୍ୱର୍ଯ୍ୟିକ ପ୍ରେମ। ତାହେଲେ ବନ୍ଧୁ, ଆପଣ ନିଜେ କୁହନ୍ତୁ, ନଦୀ ସାଗର ପାଇଁ କି ପ୍ରଶ୍ନ ଥାଏ ତା ଭିତରେ? ଦୁଇ ଜଣ ମିଶି ସାରିଲା ପରେ ପରସ୍ପର ଭିତରେ ମୌନ, ଖାଲି ଅପେକ୍ଷା, ଅପେକ୍ଷା, ଅପେକ୍ଷା। ଏତି ତୁମର ମୁଁ।